ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ପୁଣି ଥରେ ମୁଁ ଗୋଟେ ମିନି ବ୍ଲଗ୍ ନେଇ ଆସିଯାଇଛି। ଆଜି ହେଉଛି ମୋ ସ୍ୱାମୀଙ୍କର ବର୍ଥଡ଼େ, ତ ସେଥିପାଇଁ ଭାବିଲି କି ଘରେ ହିଁ କିଛି ଏମିତି ବନେଇବା ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଯେଉଁ ମୁଁ ଆଜି ଯାହା ବନେଇବା ପାଇଁ ଯାଉଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କେବେ ବି ୟା ପୂର୍ବରୁ ଘରେ କେବେ କିଛି ବି ବନେଇଥିଲିନି ଏମିତି ଜିନିଷ। ଏଇଟା ଫାର୍ଷ୍ଟ ଥର, ତ ଦେଖିବା କେମିତି କ'ଣ ହେଉଛି ଆଉ ଜଲ୍ଦି ଜଲ୍ଦି ବନେଇବା। ଏଇଟା ତାଙ୍କୁ ମାନେ ମୁଁ ତାଙ୍କୁ ବିଲକୁଲ ବି ଜଣେଇ ନାହିଁ କି ମୁଁ ତୁମ ପାଇଁ କିଛି କରୁଛି ବୋଲି। ଏଇଟା ତାଙ୍କ ପାଇଁ ପୁରାପୁରି ସରପ୍ରାଇଜ୍। ତ ଦେଖିବା କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ତାଙ୍କ ପାଇଁ କେକ୍ ବନେଇବା ପାଇଁ ଯାଉଛି। ବହୁତ ମାନେ ବହୁତ କମ୍ ଜିନିଷରେ କି ଆଉ ବହୁତ ଟେଷ୍ଟି ଆଉ ନର୍ମାଲ୍ କେକ୍। ତ ଦେଖନ୍ତୁ, ଏଠି ଖାଲି ଚିନି ପାଣି ତାକୁ ଦେଇନାହିଁ। ଖାଲି ଚିନିରେ ଏଠି ମୁଁ ତା ସିରପ୍ କରୁଛି, ଯେଉଁଟାକି ମାନେ ପାଣି ଏଠି ବିଲକୁଲ ବି ମୁଁ ଆଡ଼୍ କରିନି। ତାପରେ ଗରମ ଥିବା ଅବସ୍ଥାରେ ହିଁ ଯେଉଁଥିରେ ଆପଣ ଷ୍ଟିମ୍ କରିବେ ନା, ସେଇଥିରେ ତାକୁ ଭଲସେ ଚାରିପଟେ ଖେଳେଇ ଦେବେ। ନହେଲେ ଥଣ୍ଡା ହେଲେ ସେ ବିଲକୁଲ ବି ହେବନି। ଏଠି ତାପରେ ମୁଁ ନର୍ମାଲ୍ ବ୍ରେଡ଼୍ ନେଇଯାଇଛି। ତା ଏଇ ଯେଉଁ ବ୍ରାଉନ୍ ଯେଉଁ ଅଂଶ ଯେଉଁଗୁଡ଼ାକ ତାର, ତାକୁ ସବୁ କାଟିକି କାଢ଼ି ଦେଇଛି। ତାପରେ ତାକୁ ଭଲସେ ମାନେ ପିସ୍ ପିସ୍ କରିସାରିଲା ପରେ ମିକ୍ସିରେ, ମାନେ ମିକ୍ସି ଜାର୍ରେ ତାକୁ ରଖିକି ଭଲସେ ତାର ଗୋଟେ ପାଉଡ଼ର ବି ମଧ୍ୟ ବନେଇ ନେଇଛି। ଏମିତି ପାଉଡ଼ର ବନେଇ ଯେମିତି ପୁରା ମାନେ ପାଉଡ଼ର ହେଇଯାଇଥିବ। ତାପରେ ଏଠି ମୁଁ 2 କପ୍ କ୍ଷୀର ନେଇଯାଇଛି। କ୍ଷୀର ଟିକେ ଗରମ ହେଇସାରିଲା ପରେ ମିଠା ଅନୁସାରେ, ମାନେ ଯେତିକି ମିଠା ପସନ୍ଦ ସେତିକି ଚିନି ଆଡ଼୍ କରିସାରିଲା ପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଠି ରହିଗଲି ମୁଁ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ବି ନେଇଯାଇଛି, ଯେଉଁଟାକି ମୁଁ ତାକୁ ପାଣିରେ ଭଲ ଭାବେ ଗୋଳେଇ ନେଇଛି। ତାର ଗୋଟେ ପେଷ୍ଟ ମୁଁ ତିଆରି କରିଦେଇଛି। ତାପରେ ଏଠି କ୍ଷୀର ଭଲସେ ଫୁଟି ସାରିଲା ପରେ ସେ କଷ୍ଟର୍ଡ଼ ପାଉଡ଼ରକୁ ମଧ୍ୟ ଏଥିରେ ପକାଇକି ତାକୁ ଭଲସେ ସିମ୍ରେ ଥିବା ଅବସ୍ଥାରେ ତାକୁ ଭଲସେ ଗୋଳେଇ ଦେଇଛି, ଯେଉଁଟାକି ଗାଢ଼ା ହେଇସାରିଲା ପରେ ଦେଖିପାରୁଥିବେ, ଗାଢ଼ା ହେଇଯାଇଥିଲା। ତାପରେ ଗାଢ଼ା ହେଇସାରିଲା ପରେ ଏଥିରେ ସେଇ ଯେଉଁ ବ୍ରେଡ଼୍ ପାଉଡ଼ର ଯେଉଁ ବନେଇକି ରଖି, ତାକୁ ବି ମଧ୍ୟ ଏଥିରେ ଭଲସେ ଗୋଳେଇ ଦେଉଛି। ଏକୁ ଭଲସେ ଗୋଳେଇବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଏଇ କେକ୍ର ଆପଣମାନଙ୍କୁ ମାନେ ଭଲସେ ମାନେ ଦରକାର, ମାନେ କେଉଁ ଭଳିଆ କ'ଣ ପ୍ରୋସେସ୍ ଯଦି ଭଲସେ ଦରକାର, ମୋତେ ନିହାତି ଭାବେ କମେଣ୍ଟ କରିବେ। ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଆଣିବି। ତ ଦେଖନ୍ତୁ, ଭଲସେ ତାର ଗୋଟେ ବ୍ୟାଟର୍ ଏଠି ତିଆରି କରିଦେଇଛି। ତାପରେ ଆମେ ଯେଉଁ ରଖିଥିଲେ ଯେଉଁ ଚିନିକୁ, ଯେଉଁ ଇଏରେ ମାନେ ଯେଉଁ ଜାଗାରେ ତାକୁ ଭଲସେ ଇଏ କରିକି, ସେଇଥିରେ ଆମେ ୟାକୁ ଭଲସେ ସେଇ ବ୍ୟାଟର୍ ଗୁଡ଼ାକୁ ଭଲସେ ରଖିଦେବା, ଯେମିତି ଆମେ ଷ୍ଟିମ୍ କରିବା ଭଲ ଭାବେ। ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, ଯେହେତୁ ସ୍ୱାମୀଙ୍କ ଆସିବା ପୂର୍ବରୁ ମୋତେ ଏଇଟା ରେଡ଼ି କରିବାର ଅଛି। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବିନି, କିନ୍ତୁ ମୁଁ ନିହାତି ଭାବେ ଦେଖେଇବି କି କେକ୍ଟା ମୋର କେମିତି ହେଇଥିଲା। ତ ଆପଣମାନେ ନିହାତି କମେଣ୍ଟ ଜଣେଇବେ ଯେ କେକ୍ଟା ମାନେ ଆପଣମାନଙ୍କୁ କେମିତି ଲାଗିଲା କ'ଣ। ଆଉ ଦେଖିପାରୁଥିବେ, ମୁଁ ଭଲସେ ସେ ବ୍ୟାଟରକୁ ଷ୍ଟିମ୍ କରିସାରିବା କେକ୍